ପିଲାମାନେ, ଆମ ଓଡ଼ିଆବାଲା ଏଜୁକେସନ୍କୁ ପିଲାମାନେ, ତୁମମାନଙ୍କର 100% ରିଅଲ୍ କୋଶ୍ଚିନ୍ ହେଲା କି, 100% ରିଅଲ୍ କୋଶ୍ଚିନ୍। ଦେଖ, ପ୍ରି ବୋର୍ଡ଼ ଏକ୍ଜାମ୍ 2023 24 FLO objective paper 1 set B class X, 50 mark, 100% real ପିଲାମାନେ। ସେଥିଲାଗି ଗୋଟେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଆ ପରେ ବି ତୁମ ସବଜେକ୍ଟିଭ୍ ପେପର୍ ଅପଲୋଡ଼ ହେବ। ଆସ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1 ନମ୍ବର କ'ଣ ଦେଲା ନା, କ'ଣ ଦେଲା? ଅଶୋକ ଶିଳ୍ପାଲିପି କେଉଁ ରାଜାଙ୍କ ବିଷୟରେ କିଛି ତଥ୍ୟ ଲେଖା ହୋଇନାହିଁ? ପିଲାମାନେ, କେଉଁ ରାଜା ନା ଆମର ପିଲାମାନେ କଳିଙ୍ଗ ହେଲା। କଳିଙ୍ଗ ରାଜାଙ୍କ ବିଷୟରେ କିଛି ଲେଖା ହୋଇନାହିଁ। ପିଲାମାନେ, ତମ 2 ନମ୍ବର ଦେଖ କ'ଣ ନା, ରାଜା ନିଜେ ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନ ବ୍ୟବସ୍ଥାରେ ନିୟମ ରହିଛି? ପିଲାମାନେ, ରାଜତନ୍ତ୍ର ଶାସନ ଏଇ ବ୍ୟବସ୍ଥାରେ ନିୟମ ରହିଛି। 3 ନମ୍ବର, କନକଲତା ଉପନ୍ୟାସ ରଚିତା କିଏ? ପିଲାମାନେ, କନକଲତା ଆମର ଉପନ୍ୟାସର ରଚିତା ହେଉଛନ୍ତି କିଏ ନା ଫକୀରମୋହନ ସେନାପତି। ତାପରେ 4 ନମ୍ବର ଦେଖ, ବନ୍ଧୁଦେବ କେଉଁ ଗଛ ମୂଳରେ ବସି ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲା? ତେଣୁ କ'ଣ? ଅଶ୍ୱତ୍ଥ ଗଛ ମୂଳେ। ଦର୍ପଣ ଏହା କେଉଁ ବର୍ଣ୍ଣ ପରେ ରୁ ନ ସ୍ଥାନ ଣ ହୋଇଛି? ପିଲାମାନେ, କେଉଁ ବର୍ଣ୍ଣ ନା ଆମର ପିଲାମାନେ ଦେଖ, ତୁମର କ'ଣ ନା ଦର୍ପଣର ଏଠାରେ କେଉଁ ବର୍ଣ୍ଣ ଦେଖାହେଇଛି? ପିଲାମାନେ, ଅପସନ୍ ନମ୍ବର ବି, ର ବର୍ଣ୍ଣରେ ହେଲା। ତାପରେ ପିଲାମାନେ, ଆସ ଆମେ ଦେଖିବା 6 ନମ୍ବର। ନେକ୍ସଟ ପିଲାମାନେ ଦେଖ, 6 ନମ୍ବର, କେଉଁଟା ସନ୍ଧି ସ ର ସ ହୋଇଥାଏ? ପିଲାମାନେ, କେଉଁଟା ନା ବିସର୍ଗ ସନ୍ଧିର ହେଲା। ତାପରେ ଦେଖ, 7 ନମ୍ବର ଦେଖ, ନିମ୍ନରେ କେଉଁ ଶବ୍ଦଟି ଅଶୁଦ୍ଧ ଶବ୍ଦଟି ବାଛ। ପିଲାମାନେ, ଗୋଲକ ବିହାରୀ, ଗୋଲକ ବିହାରୀ ନା ଗୋଲକ ବିହାରୀ। ପିଲାମାନେ, ଗୋଲକ ବିହାରୀ କେମିତି ଲେଖାଯାଏ? ଗୋ ଲୋ କ ବି ହା ରି ହେଲା, ଗୋଲକ ବିହାରୀ। ଏଇଟା ଯେଉଁ କେଉଁଟା ନା ଅପସନ୍ ନମ୍ବର ବି ହେଇଯିବ right answer. Option number ବି ହେଇଯିବ ଗୋଲକ ବିହାରୀ ରାଇଟ୍ ଆନ୍ସର୍ ହେଲା। ତାପରେ 8 ନମ୍ବର ଦେଖ, କାହାର କଳବର ଆକାଶରେ ମୁଖରିତ ହୁଏ? ପିଲାମାନେ, ବିହଙ୍ଗର। ତାପରେ 9 ନମ୍ବର ଦେଖ। କାହିଁକିନା ଆମ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ହେଲା, ପ୍ରକାଶିତ ରସ ବା ପୋଖରୀ ନଦୀକୁ କିଏ ଶୋଷିତ ନିଏ? ପିଲାମାନେ, କିଏ? ନିଦାଘର ଝାଞ୍ଜି। ତାପରେ ଦେଖ, 10 ନମ୍ବର, ମନ୍ଦିର ପୂଜା କିଏ? ମନ୍ଦିରର ପୂଜାରୀ କିଏ? ମଧୁ ତିଆଡ଼ି। ତାର 11 ନମ୍ବର ଦେଖ। ପିଲାମାନେ ଦେଖ, ଆମର 11 ନମ୍ବର, ସମାର୍ଥକ ବାକ୍ୟରେ କେତୋଟି ଲକ୍ଷ୍ୟ ଥାଏ? ପିଲାମାନେ, ଚାରୋଟି ଲକ୍ଷ୍ୟ ଥାଏ। ତାପରେ ଦେଖ, ବାକ୍ୟରେ କ୍ରିୟା ସମକର୍ମକ ହୋଇଥିବା କର୍ମପଦ କେଉଁଠାରେ ବସେ? ପିଲାମାନେ, କି କ୍ରିୟା ପରେ ବସେ ହେଲା, କ୍ରିୟା ପରେ। ତାପରେ ଦେଖ, 13 ନମ୍ବର। ପିଲାମାନେ, ଆମ 13 ନମ୍ବର ଦେଖ କ'ଣ ଦେଲା ନା, ଦୃଢ଼ ବଚନ ବା ଆକର୍ଷକ ବଚନ ଅର୍ଥରେ କେଉଁ ଲୋକବାଣୀ ପ୍ରୟୋଗ କରାଯାଏ? ପିଲାମାନେ, କେଉଁ ଲୋକବାଣୀ ନା ହାତେ ମାପି ଚାଖେଣ୍ଡେ ଚାଲ। ତାପରେ 14 ନମ୍ବର, ନିଜ ଲୋକ ଅଯୋଗ୍ୟ ଅର୍ଥ କେଉଁ ରୂଢ଼ି ପ୍ରୟୋଗ କରାଯାଇଛି? ପିଲାମାନେ, କ'ଣ? ଆପଣା ସୁନା ଭେଣ୍ଡି, ଆପଣା ସୁନା ତ ଭେଣ୍ଡି। ତାପରେ 15 ନମ୍ବର ଦେଖ। ଦେଖ ପିଲାମାନେ, ଆମର କ'ଣ 15 ନମ୍ବର, ଚୈତନ୍ୟ ଦାସଙ୍କ ବିଷ୍ଣୁ ଭାଗବତ ପୁରାଣ କେଉଁଥିରେ ରଚିତ? ପିଲାମାନେ, କ'ଣ? ଦାଣ୍ଡି ବୃତ୍ତରେ ରଚିତ। ଚୋଖୀ ଛାନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ପିଲାମାନେ, 12। ତାପରେ 17 ନମ୍ବର ଦେଖ, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ପିଲାମାନେ, କ'ଣ ନା ଯାହାକୁ ତୁଳନା ଦେଇ ହୁଏ ତାକୁ ଉପମେୟ କୁହାଯାଏ। ଆସ, 18 ନମ୍ବର ଦେଖିବା। ପିଲାମାନେ, ଆମର 18 ନମ୍ବର ତୁମମାନେ ଦେଖ, କେଉଁ ଭାଷାରେ ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇଜ୍ରାଇଲର ରାଜ୍ୟର ଭାଷା ପରିଣତ ହୋଇଛି? ପିଲାମାନେ, କେଉଁଟା ନା ହିବ୍ରୁ ହେଲା, ହିବ୍ରୁ ଭାଷାରୁ। ତାପରେ ଦେଖ, 19 ନମ୍ବର, ନାରୀ କବି ତାଙ୍କ କବିତା ମାଧ୍ୟମରେ କେଉଁମାନଙ୍କୁ କେଉଁ ଆହ୍ୱାନ ଦେଇଛନ୍ତି? ପିଲାମାନେ, କ'ଣ? ଅପସନ୍ ନମ୍ବର ଡି, ସୁପ୍ତ ଦିବ୍ୟ ଚେତନା ଜାଗ୍ରତ କରାଇବାକୁ ହେଲା। ଦେଖ, ତାପରେ 20 ନମ୍ବର ଆମର ହେଲା, 20 ନମ୍ବର ଦେଖ, ପ୍ରାଣୀର ଭଲ ମନ୍ଦ ବିଣା ମରଣ କାଳେ ତାହା ଜାଣି, ଏଇ କେଉଁ ଛନ୍ଦରେ ରଚିତ? ପିଲାମାନେ, ରାମକେରିରେ ଛନ୍ଦିତ। ତାପରେ 21 ନମ୍ବର ଆସ ଦେଖିବା। ଦେଖ ପିଲାମାନେ, ଉପମାନ ଉପମେୟ ମଧ୍ୟରେ ଅଭେଦକ କଥିତ ଗଳ୍ପଟିକି କେଉଁ ଅଳଙ୍କାର ପିଲାମାନେ କୁହାଯାଏ? ପିଲାମାନେ, କ'ଣ କୁହାଯାଏ ନା ରୂପକ ଅଳଙ୍କାର କୁହାଯାଏ ହେଲା, ରୂପକ ଅଳଙ୍କାର। ତାପରେ 12 ନମ୍ବର ଦେଖ, ଶ୍ଵେତାଙ୍କ ଚଢ଼େଇ ଗୁହା ସମୁଦଗତ ନୀର ଭେଦି କବି ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ପିଲାମାନେ, କ'ଣ? ଉତ୍ପ୍ରେକ୍ଷା ଅଳଙ୍କାର ବ୍ୟବହୃତ ହୋଇଛି। ନା, ସରି ପିଲାମାନେ, ଏଇଟା ପଚାରିଛି କେଉଁ ଅଳଙ୍କାର ଆବୃତ ହୋଇଛି। ପିଲାମାନେ, ଏଇଟା ଶ୍ଲେଷ, ଶ୍ଲେଷ। ତାପରେ ଦେଖ, 23 ନମ୍ବର ଦେଖ, ଜପାମାଳି ରୂଢ଼ିର ଅର୍ଥ କ'ଣ? ପିଲାମାନେ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ ହେଲା, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ମରଣ। ତାପରେ ଦେଖ 24 ନମ୍ବର, କୌଣସି ଶବ୍ଦରେ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆସକ୍ତି କୁହାଯାଏ, ହେଲା କି, ଆସକ୍ତି। ତାପରେ ଦେଖ 25 ନମ୍ବର। ଦେଖ ପିଲାମାନେ, ଆମର ପେଜ୍ 3 କି ପଳେଇ ଆଇଲେ, MIL Odia set ବି। ଦେଖ, ଏରା ସବୁ ଏଟା ପିଲାମାନେ 100% ରିଅଲ୍। ସେଥିଲାଗି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାଲି ଏଇ କୋଶ୍ଚିନ୍ ନିହାତି ତୁମେ ଏକ୍ଜାମ୍ରେ ଦେଖିବ। ତାପରେ ଦେଖ, ଉପକାରୀ ଶବ୍ଦର ଅର୍ଥ କ'ଣ ପିଲାମାନେ? ଉପକାରୀ ହେଲା, ଅପକାରୀ ନା? ହଁ। ତାପରେ ଦେଖ, ସିଂହନାଦ ସୂର୍ଯ୍ୟଙ୍କ ଠାରୁ କେତେ ଗୁଣ ଅଧିକ ତେଜବାନ ଥିଲା? ସହସ୍ର ଗୁଣ, ହେଲା କି? ପିଲା ଟିକେ ରୁହ, କହୁ 26। ଦେଖ ପିଲାମାନେ, ଏଇଟା ଯେଉଁଟା ସିଂହନାଦ ସୂର୍ଯ୍ୟଙ୍କ ଠାରୁ କେତେ ଗୁଣ ଅଧିକ ନା 100 ଗୁଣ, ହେଲା। ମୁଁ ଭୁଲରେ କହିଦେଲି ସହସ୍ର ଗୁଣ, 100 ଗୁଣ ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, ସେତୁ ନିର୍ମାଣରେ ଅସଫଳ ହେବା ପରେ ରାମଚନ୍ଦ୍ର ନିକଟରେ କେଉଁ ଭାବ ପରିଲକ୍ଷିତ ହୋଇଥିଲା? ମାନେ କ'ଣ ଏଇଟା ହେଇଯିବ ଅପସନ୍ ନମ୍ବର ସି, ନୈରାଶ୍ୟ, ହେଲା କି, ନୈରାଶ୍ୟ। ତାପରେ ଦେଖ 21 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? ପିଲାମାନେ, କିଏ? ଆମର ମହାନ କବି ଆଉ ସୁପୁତ୍ର ନା ଯୋଗୀ ଋଷି ନା ପର୍ବତ ନା ବୀର ଯୋଦ୍ଧା? ପିଲାମାନେ, କେଉଁମାନଙ୍କ ଯୋଗୁଁ ନା ଆମର ଯୋଗୀ ଋଷିଙ୍କ ପାଇଁ, ହେଲା। ତାପରେ 29 ନମ୍ବର ଦେଖ। ତାପରେ 29 ନମ୍ବର ଦେଖ, କେଉଁଥିରେ, ଟିକେ ଟିକେ ପିଲାମାନେ ଟିକେ, କ'ଣ ଦେଲା ନା କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ପିଲାମାନେ, କେଉଁଥିରେ ନା ଜ୍ଞାନ ବିଜ୍ଞାନରେ, ଜ୍ଞାନ ବିଜ୍ଞାନରେ। ତାପରେ ଦେଖ 30 ନମ୍ବର। 30 ନମ୍ବର ଦେଖ, ନିଶା ଆଗମନରେ ଅବାନୀ କେଉଁ ରୂପ ଧାରଣ କରିଛି? ପିଲାମାନେ, କେଉଁ ରୂପ ନା ପିଲାମାନେ ଆମର କ'ଣ ନିଶା, ହେଲା, ନିଶା। ଏଇଟା ପିଲାମାନେ ମୁଁ ଜାଣିନି। ଏଇଟା ଯେଉଁମାନେ ଜାଣିଛ, 30 ନମ୍ବର ଆନ୍ସର୍ କମେଣ୍ଟ କରିଦେବ, ହେଲା କି? ଦେଇଛି କ'ଣ, ନିଶ୍ଚଳ, ନିଷ୍ପାପ ନା ଗମ୍ଭୀର ନା କୋଳାହଳ, ହେଲା। ତାପରେ ଦେଖ 31 ନମ୍ବର। ଦେଖ ପିଲାମାନେ, ଲକ୍ଷ୍ମୀକାନ୍ତ କେବେ ଏଣ୍ଟ୍ରାନ୍ସ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ? ପିଲାମାନେ, କେବେ ନା 1907ରେ। ମନୁଷ୍ୟ ବହୁ ପରିମାଣ କାହାର ଦାସ? ପିଲାମାନେ, ନିୟମର ନୁହଁ ପିଲାମାନେ, ଗତାନୁଗତର ଦାସ, ହେଲା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ 33 ନମ୍ବର, ଜଡ଼ଜ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ପିଲାମାନେ, ଗଣିତ ଶାସ୍ତ୍ର ନିହିତ। ଏଇଟା ସମସ୍ତେ ଜାଣିଯିବ ବୋଲେ ପିଲାମାନେ, ଗଣିତ ଶାସ୍ତ୍ର। ପିଲାମାନେ, ଏଇଟା 100% ରିଅଲ୍ ହେଲା। ଗୋଟେ ଗୋଟେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ବାଡ଼େଇ ଦିଅ, ହେଲା। ଏଇଥର ଯେମିତି ଆମର ଏଥର 20K subscriber ଛୁଇଁବା ଦରକାର। ତାପରେ ତୁମର କାଲି TLH ଅଛି, ତାର ବି TLS ଯାହା ଅଛି କାଲି ନେଇ ଆସିବ। ପ୍ରଥମେ 20K subscribe complete କର, ତାପରେ ଯେଉଁ କଥା। ତାପରେ ଦେଖ, ଆମର ଗଲା 34 ନମ୍ବର। ଦେଖ ପିଲା, 34 ନମ୍ବର, ସନ୍ନ୍ୟାସୀ ମାନେ କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ପିଲାମାନେ, କେଉଁ ଧର୍ମ ନା ସର୍ବେ ଧର୍ମ, ହେଲା, ସର୍ବେ ଧର୍ମ। ତାପରେ ଦେଖ, ତାପରେ ଅର୍ଥରେ ପରିବର୍ତ୍ତନ ନକରି ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାରରେ ବାକ୍ୟରେ ପରିବର୍ତ୍ତନକୁ କ'ଣ କୁହାଯାଏ? ପିଲାମାନେ, କ'ଣ? ବାକ୍ୟ ରୂପାନ୍ତର, ହେଲା, ବାକ୍ୟ ରୂପାନ୍ତର। ଏଇଟା ଉକ୍ତ, ହେଲା କି? ଉକ୍ତ ଲୋକମାନେ ଧର୍ମଘଟ କଲେ ରେଖାଙ୍କିତ ପଦଟି ଅଶୁଦ୍ଧିକ ଅନ୍ତର୍ଗତ କର ନା କ'ଣ ଏଇଟା ଯୋଉ କୋଉଟା? ଟିକେ ରୁହ, ମୁଁ କହୁଛି। ପିଲାମାନେ, 36 ନମ୍ବର କ'ଣ? ସମାଜଗତ ନା କୃଦନ୍ତଗତ ନା ତଦ୍ଧିତଗତ ନା ବନାନଗତ? ପିଲାମାନେ, ଏଇଟା କ'ଣ? କୃଦନ୍ତଗତ, ଅପସନ୍ ନମ୍ବର ବି। ପବନର ବିପରୀତ ଦିଗ। ସାଇକେଲ ଚଳାଇବା କଷ୍ଟକର ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ଅନୁକୂଳରେ ନା ପ୍ରତିକୂଳରେ ନା ସମାନରେ ନା ଆମର ଅସମାନରେ? ପିଲାମାନେ, ଏଇଟା ମନେ ରଖିଥିବ, ଯେତେବେଳେ ପବନ ବିପରୀତ ଦିଗରୁ ଯାଏ, ସେଟା କ'ଣ ନା ପ୍ରତିକୂଳ। ଯେତେବେଳେ ପବନ ଯେତେବେଳେ ଆମକୁ ସାମ୍ନାରୁ ଯାଏ, ସେଟା ହେଇଯିବ ପିଲାମାନେ ଅନୁକୂଳ, ହେଲା। ଏଇ ଦୁଇଟା ମନେ ରଖିଥିବ। ଏଟା କେଉଁଟା? ଯେହେତୁ ପବନ ଆମକୁ ବିପରୀତ ଦିଗେ ଯାଉଛି, ସେଟା ହେଇଯିବ କ'ଣ? ପ୍ରତିକୂଳ। ତାପରେ ଦେଖ 38 ନମ୍ବର। ଦେଖ ପିଲାମାନେ, ପେଜ୍ ନମ୍ବର 4କୁ ପଳାଇଲେ, MIL Odia X. ଦେଖ, କ୍ଲାସ୍ ଏକ୍ସ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏକଥା କିଏ କହିଥିଲେ? ପିଲାମାନେ, କିଏ କହିଥିଲେ ନା ପିଲାମାନେ, ଏଇଟା କିଏ କହିଥିଲେ ନା ଭୋକିଲା ପେଟ ଧର୍ମ ଅନାବଶ୍ୟକ, ରାମକୃଷ୍ଣ ପରମହଂସ କହିଥିଲେ, ହେଲା, ରାମକୃଷ୍ଣ କହିଥିଲେ। କେଉଁ ସନ୍ନ୍ୟାସୀଙ୍କ ମଠକୁ ଏକୁଟିଆ ଜଗି ରହିଥିଲେ? ହେଲା, କେଉଁ ସନ୍ନ୍ୟାସୀ ମଠକୁ ଏକୁଟିଆ ଜଗି ରହିଥିଲେ? କିଏ ପିଲାମାନେ? ତମ 39 ନମ୍ବର କିଏ ହେଇଗଲା? ସ୍ୱାମୀ ରାମକୃଷ୍ଣାନନ୍ଦ, ହେଲା, ସ୍ୱାମୀ ରାମକୃଷ୍ଣାନନ୍ଦ, ଅପସନ୍ ନମ୍ବର ଡି। 40 ନମ୍ବର, ଆମ ଦେଶରେ ଭାଷା ସମସ୍ୟା କହିଲେ ମାତ୍ର ଲୋକ କ'ଣ ବୁଝନ୍ତି? ଇଂରାଜୀ ଭାଷାକୁ ଆପଣେଇବା କଥା। ତାପରେ ଦେଖ 41 ନମ୍ବର, ନିମ୍ନସ୍ଥ କେଉଁ କମିଟି ଶିକ୍ଷା ବିଷୟକୁ ନ ବସି ନଥିଲା? ଏଟା ପିଲାମାନେ କ'ଣ? ଏଟା କେଉଁଟା ହେଇଛି ନା ଅପସନ୍ ନମ୍ବର ଏ, ଜାକିର ହୁସେନ କମିଟି, ହେଲା। ତା ନା ରାଧାକୃଷ୍ଣ କମିଟି ନା ଜୟ ଦୂର କମିଟି ନା କ'ଣ ପିଲା? ଏଇଟା 41 ନମ୍ବର ପିଲା ନିହାତି କମେଣ୍ଟ କରିବ ସେଇଟା, ଯେଉଁଟା ମୁଁ ତୁମକୁ କହିପାର ନାହିଁ, ମୁଁ ଯଦି ଜାଣିନି। ତାପରେ ପିଲାମାନେ, ଏଇଟା 100% ରିଅଲ୍ କୋଶ୍ଚିନ୍ କିନ୍ତୁ ହେଲା। ତାପରେ ଦେଖ 42 ନମ୍ବର ମାନେ ଦେଖ 42 ନମ୍ବର, ଅର୍ଥ ବଳରେ, ଭାଗ୍ୟ ବଳରେ ଓ ଅନ୍ୟ କେଉଁ କାରଣରୁ ଜଣେ ବ୍ୟକ୍ତି ପଲ୍ଲୀଗ୍ରାମ ଶିକ୍ଷିତ ରୂପକ ଉଦୀୟମାନ ହୋଇଥାଏ? ମାନେ କ'ଣ ନା ଧର୍ମ ବଳରେ। ତାପରେ 43 ନମ୍ବର ଦେଖ, କବି କାହାକୁ ଉଷା ଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି? କାହାକୁ ନା ପିଲାମାନେ, ଆମର ଏଇଟା କ'ଣ କଳକଣ୍ଠକୁ ହେଲା। ମୀନଜୀବୀମାନଙ୍କର କଣ୍ଠରୁ କବି ସୂର୍ଯ୍ୟଙ୍କ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? ପିଲାମାନେ, କିଏ? ଚିଲିକାର ତରଙ୍ଗ, ଚିଲିକାର ପବନ, ସମୁଦ୍ର ପବନ, ଚିଲିକାର ପବନ, ଚିଲିକାର ତରଙ୍ଗ, ବିହଙ୍ଗର ଦଳ। ମାନେ କିଏ ନା ଅପସନ୍ ନମ୍ବର ସି, ଚିଲିକାର ତରଙ୍ଗ ହେଲା। 45 ନମ୍ବର ଦେଖ, ନାଟ୍ୟକାର ଭଞ୍ଜ କିଶୋର ପଟ୍ଟନାୟକଙ୍କ ଜନ୍ମିତ ଗ୍ରାମର ନାମ କ'ଣ? ମାନେ କ'ଣ? ଜରିପଡ଼ା, ଜରିପଡ଼ା ପିଲାମାନେ। ତାପରେ 46 ନମ୍ବର ଦେଖ ପିଲାମାନେ, ଆମର 46 ନମ୍ବର, ଅନ୍ୟ କେଉଁଟି ଟିକି ଛୁଆ ବୀର ପଣିଆ ଦେଖାଇଥିଲା ବୋଲି ଧରମା ତା ମାଆକୁ କହିଛି? ପିଲାମାନେ, କିଏ? ଆମର ମହାଭାରତରେ ତୁମେମାନେ ଜାଣିଥିବ ତାକୁ, ଅଭିମନ୍ୟୁ ଲେଖିଦେଇ ଆସିବ, ଅଭିମନ୍ୟୁ ହେଲା। ତାର 47 ନମ୍ବର ଦେଖ, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ପିଲାମାନେ, ଚକାଡୋଳା ତୁମରି ଇଚ୍ଛା ପୂରଣ ହେଉ, ଏଇଟା କାହାର ଉକ୍ତି? ପିଲାମାନେ, ଆମର ଆଗନ୍ତୁକର ଉକ୍ତି। ତାପରେ 48 ନମ୍ବର ପିଲାମାନେ ଦେଖ ପିଲାମାନେ, ଆମର 48 ନମ୍ବର, କେଉଁ ନାଟ୍ୟ ପାଇଁ ମନୋରଞ୍ଜନ ଦାସଙ୍କ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଥିଲେ? ପିଲାମାନେ, କେଉଁଟା ନା ପିଲାମାନେ, ଆମର ଏଇଟା ଅରଣ୍ୟ ଫସଲ। କେଉଁ କ୍ଷେତ୍ରରେ ଗଙ୍ଗାଧର କବି ଚତୁରାରୀ ଅନ୍ୟାନ୍ୟ? ପିଲାମାନେ, କେଉଁଟା ନା ପିଲାମାନେ, ଆମର ଏଇଟା ହେଇଯିବ ଅପସନ୍ ନମ୍ବର ଡି, ପୁରାତନର ନୂତନତା ଆଣିବାରେ ହେଲା। ଗଙ୍ଗାଧରଙ୍କ ମେହେର କେଉଁ ଯୁଗର କବି? ପିଲାମାନେ, ରୀତି ଯୁଗର କବି। 50ଟା ଆନ୍ସର ରାଇଟ୍ ଆନ୍ସର ପିଲାଙ୍କର କମ୍ପ୍ଲିଟ୍ ହେଇଗଲା। ହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ପିଲାଙ୍କ ଟାର୍ଗେଟ୍ ହେଲା 20K subscribe ନିହାତି କମ୍ପ୍ଲିଟ୍ କର। ତାପରେ ତୁମର ରିଅଲ୍ କୋଶ୍ଚିନ୍ ଆଣିଲି, ସବଜେକ୍ଟିଭ୍ ପେପର୍ 20K complete କଲେ ଯାଇ ଆଣିବି। Thank you for watching.